ପ୍ରଥମାଷ୍ଟମୀ ଆସିଲେ ଭାରି ମନେ ପଡ଼ନ୍ତି ଅଜା। ପିଲାଦିନେ ମୋର ମନେ ଅଛି, ଅଷ୍ଟମୀ ସକାଳୁ ସକାଳୁ ଅଜା ଦେଖାଯାଆନ୍ତି ଗେଟ୍ ପାଖ ମଲ୍ଲି ଗଛ ସେପାଖ। କାନ୍ଧରେ ନାଲି ଗାମୁଛା, ଗୋଟିଏ ହାତରେ ପିଠା ଆଉ ମିଠା ଭର୍ତ୍ତି ବ୍ୟାଗ୍ ଆଉ ଆର ହାତରେ ବଙ୍କୁଲି ବାଡ଼ି। ମୁଁ ଚାହିଁଥାଏ କବାଟ ପାଖରୁ, ଧାଇଁ ଯାଏ ଦାଣ୍ଡର ଧୂଳିରେ ଆଉ ଅଣ୍ଡାଳି ପକାଏ, ଏଥରକ ଅଷ୍ଟମୀରେ ମୋ ପାଇଁ କୋଉ ରଙ୍ଗର ଡ୍ରେସ୍ ଆସିଛି? ଗୋଲାପୀ ରଙ୍ଗର ନା ସାରୁପତ୍ରର ରଙ୍ଗ ଭଳି ଶାଗୁଆ, ବର୍ଷା ବିନ୍ଦୁ ଭଳି ପୋଲକା ଡଟ୍ର ପ୍ରିଣ୍ଟ, ନା ଇନ୍ଦ୍ରଧନୁ ଭଳି ବାଘନି ସହ ନାଲା? ସେଇ ସକାଳେ ମୋ ପାଇଁ ସେଇଟା ଥିଲା ସବୁଠୁ ବଡ଼ ରହସ୍ୟ। ଆଈ ପଠେଇଥାଏ ଆରିସା ପିଠା, ଏଣ୍ଡୁରି ପିଠା, ବାଡ଼ିପଟର ପିଜୁଳି ଆଉ ବରକୋଳିର ଆଚାର। ମୁଁ ପିଠା ଖାଇ ଡ୍ରେସ୍ ପିନ୍ଧି ବାହାରି ଯାଉଥିଲି ଗାଁ ବୁଲାକୁ। ପାଟ ଗୋହିରୀ, ଡେଙ୍ଗା ଡେଙ୍ଗା